ବାରମ୍ବାର କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଆଜି 3,25,00,000 ଲୋକ ଗରିବ ଲୋକ ଯେଉଁମାନେ ରେସନ କାର୍ଡ଼ ପାଉଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ, ସେମାନଙ୍କର 5 କିଲୋ ଲେଖା ଚାଉଳ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ କାଟି ଦେଇଛନ୍ତି। ଏବଂ ଓଡ଼ିଶାର ଚାଷୀମାନଙ୍କୁ ଯେଉଁ ଆମେ ଯେଉଁ ଧାନ କିଣା ହେଉଛି ଆମର କୋଟା କାଟିଛନ୍ତି। 18,000 କୋଟି ଟଙ୍କା ଓଡ଼ିଶାର ପ୍ରାପ୍ୟକୁ କେନ୍ଦ୍ର ସରକାର ଦେଉନାହାନ୍ତି। ତେଣୁ ଆଜି ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛି। ତେଣୁ ଗରିବ ଲୋକଙ୍କ ବିରୁଦ୍ଧରେ କେନ୍ଦ୍ର ବିଜେପି ସରକାର ଏଇ ଯେଉଁ ମନୋଭାବ ପୋଷଣ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ପ୍ରତ୍ୟାହାର କରି ଓଡ଼ିଶାର ଜନସାଧାରଣଙ୍କୁ ଯଦି 5 କିଲୋ ଲେଖା ଚାଉଳ ନ ଦିଅନ୍ତି ତେବେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆଜି ପଟାମୁଣ୍ଡେଇ ବ୍ଲକ ପରିସରରେ ବିଜୁ ଜନତା ଦଳର ସମସ୍ତ କର୍ମୀ, କର୍ମକର୍ତ୍ତା, ପଞ୍ଚାୟତ ପ୍ରତିନିଧି ସମସ୍ତେ ଆଜି ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ପୁରପଲ୍ଲୀରେ, ଗାଁ ଗହଳିରେ, ଚୁଲିମୁଣ୍ଡରେ ପହଞ୍ଚିବ। ଆମେ ଆମର ଯେଉଁ ଦାବି ଯେ ଗରିବ ଲୋକଙ୍କୁ 5 କିଲୋ ଚାଉଳ ଯେଉଁ ଦିଆଯାଉଥିଲା ତାକୁ କେନ୍ଦ୍ର ସରକାର କାଟିଛନ୍ତି, ସେ ଚାଉଳ ପୁନର୍ବାର ଗରିବ ଲୋକଙ୍କୁ ଦିଆଯାଉ, ଏଇ ଦାବିକୁ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ପଟାମୁଣ୍ଡେଇ ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଆଜି ପ୍ରେରିତ କଲୁ। ଆମେ ଆଶା କରୁଛୁ ବିଡ଼ିଓ ମହୋଦୟ ଆମର ଦାବିକୁ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚାଇବେ।